ଯେଉଁ ସମାଜ ତାର କୁନି କୁନି ପିଲାଙ୍କ ଭିତରେ ଲୁଚି ରହିଥିବା ଈଶ୍ୱର ଦତ୍ତ ପ୍ରତିଭାର ପ୍ରସ୍ଫୁଟନ ପାଇଁ ସୁଯୋଗ ଆଣି ଦେଇଥାଏ, ସେ ସମାଜର ଭବିଷ୍ୟତ ଉଜ୍ଜ୍ୱଳ। ହଁ, ମନେ ପଡୁଛି, ମନେ ପଡୁଛି। ବାଲି, ସୁଗ୍ରୀବ, ଲଙ୍କା, ରାବଣ। ପ୍ରଭୁ, ପ୍ରଭୁ, ମୁଁ ହେ କଣ କଲି? ଯାହାର ସାନ୍ନିଧ୍ୟ ପାଇଁ ଯୋଗୀ ଋଷି ମାନେ ଜନ୍ମ ଜନ୍ମ ଧରି ତପସ୍ୟା କରିଥାନ୍ତି, ଆଜି ଆଜି ତାଙ୍କରି ଅଙ୍ଗରେ ଶରାଘାତ କଲି ମୁଁ। ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ମିଶା ଶିକ୍ଷା ଦେଇ ପିଲାମାନଙ୍କୁ ଗଢ଼ି ତୋଳିବାର ସେଭଳି ଏକ ଛୋଟ ପ୍ରୟାସ ଋତପଲ୍ଲୀ ବିଦ୍ୟାପୀଠ। 1997 ମସିହା ଅଗଷ୍ଟ 15ରେ ଜନ୍ମିତ ଋତପଲ୍ଲୀ ବିଦ୍ୟାପୀଠ ସତ୍ୟର ଅନୁସନ୍ଧାନ ଓ ମାତୃଭୂମିର ସେବାରେ ଉତ୍ସର୍ଗୀକୃତ ଏକ ଗୁରୁକୁଳ। ଆମ ଚାରିପଟେ ଲୁଚି ରହିଥିବା ପ୍ରକୃତିର ଗୂଢ଼ ରହସ୍ୟରୁ କିଛିଟା ଖୋଲି ଦେଇ କୁନି କୁନି ପିଲାଙ୍କ ମନରେ ଚମକ ସୃଷ୍ଟି କରିବା ଋତପଲ୍ଲୀର ଉଦ୍ଦେଶ୍ୟ। ଗଣିତ ପ୍ରକୃତିର ଭାଷା। ପ୍ରକୃତିରେ ଲୁକ୍କାୟିତ ସତ୍ୟର ଅନୁସନ୍ଧାନ ବିଜ୍ଞାନର ଲକ୍ଷ୍ୟ। ଏଥିରେ କିଛି ନାହିଁ। ଏଇଟା ମାନେ ଆମ ଆଖିକୁ ଦେଖାଗଲା ଭଳିଆ ଆଲୁଅରେ ଆମେ ଦେଖୁଛେ। ଏହା ମଝିରେ ଧୂଳି ମୂଳି ଅଛି, ଖାଲି ଟିକେ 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 ଟିକେ, ଅତି ସୁନ୍ଦର ଦେଖାଯାଉଛି, ଅଳ୍ପ କିଛି ଦେଖାଯାଉଛି। ତାପରେ ଇନଫ୍ରାରେଡ ଆଲୋକ ଆଉ ଏକ୍ସରେ ଆଲୋକ ମିଶେଇଲେ ଇନଫ୍ରାରେଡ ରୁ ଆମେ ଦେଖିପାରୁଛେ ଚାରିଆଡେ ଏତେ ଧୂଳି ଧୂଳି ଗୁଡାକ ଆମେ ଦେଖିପାରୁଛେ, ଆଉ ଏକ୍ସରେ ରେ ଆମେ ଅତି ଗରମ ଜିନିଷ ଦେଖିପାରୁଛେ। ମନେ ରଖିଥାଉ, ସେ ନ୍ୟୁଟ୍ରନ ଷ୍ଟାର ଟା ଅତି ଗରମ, ମଝିରେ ନ୍ୟୁଟ୍ରନ ଷ୍ଟାର ଟାକୁ ଆମେ ଦେଖିପାରୁଛେ। ତ ଅଲଗା ପ୍ରକାର ଆଲୋକ ୟୁଜ କରିକି ଆମେ ଦୁନିଆରେ ଯୋଉ ସବୁ ଚମତ୍କାର ଜିନିଷ ଅଛି ତା ବିଷୟରେ ବହୁତ କିଛି ନୂଆ ଜିନିଷ ଶିଖିପାରିବା, ଯଦି ତାକୁ ଅଲଗା ପ୍ରକାର ଆଲୋକରେ ଦେଖିବା। ଜେନୋମିକ୍ସ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ କ୍ୱାଣ୍ଟମ ଇନଫର୍ମେସନର ଦୁନିଆରେ ଯୁଗୋପଯୋଗୀ ଶିକ୍ଷା ଦେଇ ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖେଇବା ସହ ଦକ୍ଷ ଓ ଯୋଗ୍ୟ କରି ଗଢ଼ି ତୋଳିବା ଋତପଲ୍ଲୀର ଲକ୍ଷ୍ୟ। ତ ଅଲରେଡି ଏହା ଜଣା ଥିଲା କି ଡିଏନଏ ଟା ହଉଛି ଦିଟା anti parallel sugar phosphate backbone strand ରେ ବନା, ଯୋଉଥିରେ କି ନାଇଟ୍ରୋଜେନସ୍ ବେସ୍ ଗୁଡା ପେୟାର ହେଇଛନ୍ତି, ମାନେ ମଲିକ୍ୟୁଲର ଭିତର ଆଡେ। ଏଠି ଆମେ ଯେମିତି ଦେଖିଲେ, ଏ ବାହାର ଆଡେ କଣ ଅଛି? ସେ ଯୋଉ ସୁଗାର ଫସଫେଟ୍ ବ୍ୟାକବୋନ୍ ଯୋଉଟା ନ୍ୟୁକ୍ଲିଓଟାଇଡ୍ ର, ସେଇଟା ରହୁଛି, ଆଉ ଭିତର ଆଡେ ନାଇଟ୍ରୋଜେନସ୍ ବେସ୍ ଗୁଡା ବେସ୍ ପେୟାରିଂ କରିଛନ୍ତି, ଯାହା ଫଳରେ ସେଇ ଦିଟା ଷ୍ଟ୍ରାଣ୍ଡ ଯୋଉ ଆଣ୍ଟି ପାରାଲାଲ ଷ୍ଟ୍ରାଣ୍ଡ ଅଛନ୍ତି, ସେମାନେ ଲାଗିକି ରହୁଛନ୍ତି, ଗୋଟେ ଡବଲ ହେଲିକ୍ସ ବନେଇକି ରହୁଛନ୍ତି। ତ ଏଇଠି ମୁଁ ଯୋଉଟା କହୁଥିଲି, ତ ପେୟାରିଂ ଟା କେମିତି ହଉଛି? ଗୋଟେ ସ୍ପେସିଫିକ କମ୍ବିନେସନରେ adenine with thymine, cytosine with guanine. ଆଉ ଏଟା ଡିଏନଏ ପାଇଁ। ଆରଏନଏ ପାଇଁ କଣ ହବ? ଆରଏନଏ ପାଇଁ ୟୁରାସିଲ ୟୁରାସିଲ ଲାଗିବ। ଥାଇମିନ ଜାଗାରେ। କାହା ଜାଗାରେ? ଥାଇମିନ। Okay, perfect. ଆଚ୍ଛା, ଏ ସେପଟେ ଗୋଟେ ଝରକା ଅଛି। ଦଉଡ଼ିଟା ଝରକା ପଟେ ବହୁତ ଦୂରକୁ ଯାଇଛି, ଦଉଡ଼ିର ଅନ୍ତ ନାହିଁ। ତେଣୁ ଦେଖ, ଖାଲି ୱେଭ୍ ସୃଷ୍ଟି ହଉଛି, ଗୋଟେ ପରେ ଗୋଟେ କ୍ରେଷ୍ଟ ଡାହାଣକୁ ଯାଉଛି। ତମେ ଏଇ ଯୋଉ କ୍ରେଷ୍ଟଟା ହେଲା, ଏଇ ଯୋଉ କ୍ରେଷ୍ଟଟା, ଏଇଟା ଦେଖ, ଧୀରେ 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 ଡାହାଣକୁ ପଳେଇଲା। ତାପରେ ଆଉ ଗୋଟେ କ୍ରେଷ୍ଟ ଆସିଲା, ସେ ପଳେଇଲା। ଆଚ୍ଛା, ତା ଭିତରେ ତମେ ଖାଲି ଗୋଟେ ଏଇ ଯୋଉ ଗ୍ରୀନଟାକୁ ମନେକର ଲକ୍ଷ୍ୟ ରଖ। ସେ ଗ୍ରୀନ କୁଆଡେ ଯାଉଛି? କୁଆଡେ ଯାଉନି, କେବଳ ଉପର ତଳ ହଉଛି। ତମେ ଯେକୌଣସି ଗୋଟେ ବିଡ୍କୁ ଦେଖ, ନାଲି ଦେଖ କି ଗ୍ରୀନ ଦେଖ, ଗ୍ରୀନଟାକୁ ଦେଖିବା ସହଜ, କାହିଁକି ନା ସେ ଗୋଟିଏ ଅଛି। ତେଣୁ ଦେଖ, ଗ୍ରୀନ କେବଳ ଉପରକୁ ଯାଉଛି, ତଳକୁ ଆସୁଛି। ଯଦିଓ ଢେଉଟା ଦେଖ ତମର ବାହାରୁ ଡାହାଣକୁ ଯାଉଛି, ହଁ ନା ନା? ଆଜ୍ଞା। ଗଣିତର ଦକ୍ଷତାରେ ପ୍ରକୃତିର ରହସ୍ୟ ଭେଦ କରି ଆତ୍ମବିଭୋର ହେବା ଯେତିକି ଆନନ୍ଦଦାୟକ, ଆଗକୁ ଥିବା ଜୀବନ ଯୁଦ୍ଧରେ ଘାତ ପ୍ରତିଘାତର ସମ୍ମୁଖୀନ ହେବା ପାଇଁ ଧର୍ମ ଅଧର୍ମର ପରିଭାଷା ବୁଝିବା ସେତିକି କାମ୍ୟ। ଏହି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଋତପଲ୍ଲୀର ପୂଜ୍ୟ ଗୁରୁମାନଙ୍କର ହାତ ବାଣ୍ଟିବାରେ ଅଛନ୍ତି ଋତପଲ୍ଲୀ ପରିବାରର ସମସ୍ତ ସଦସ୍ୟ। ଏହି ପରିବାରରେ ରହିଛି ଭାରତ ଓ ପୃଥିବୀର ଖ୍ୟାତନାମା ବିଶ୍ୱବିଦ୍ୟାଳୟ ଓ ଗବେଷଣା କେନ୍ଦ୍ରର ଶିକ୍ଷା ଓ ଗବେଷଣାର ଅଭିଜ୍ଞତା। ସତ୍ୟ ଓ ଆନନ୍ଦର ଅନୁସନ୍ଧାନରେ ଅନୁବ୍ରତା ଋତପଲ୍ଲୀର ବଡ଼ ଭାଇ ଭଉଣୀମାନେ ତାଙ୍କ ସାନ ଭାଇ ଭଉଣୀମାନଙ୍କୁ ଖୋଜି ପାଇବା ପାଇଁ ଆସନ୍ତା ଏପ୍ରିଲ 10 ତାରିଖ ଦିନ ରଖିଛନ୍ତି ଶ୍ରଦ୍ଧାବୃତ୍ତି ପରୀକ୍ଷା ଓଡ଼ିଶାର 10ଟି କେନ୍ଦ୍ରରେ। କିଛି ବର୍ଷ ତଳେ ଶ୍ରଦ୍ଧାବୃତ୍ତି ପରୀକ୍ଷାକୁ ଆସିଥିବା କୁନି କୁନି ପିଲାଙ୍କ ଭିତରୁ ଜଣେ ଆଜି ଜର୍ମାନୀର ସୁନାମଧନ୍ୟ ଅନୁଷ୍ଠାନ ମ୍ୟାକ୍ସ ପ୍ଲାଙ୍କ ଇନଷ୍ଟିଚ୍ୟୁଟ୍ରେ PhD research ପାଇଁ ଯାଉଥିଲା ବେଳେ ଆଉ ଜଣେ ଯାଉଛି ଖ୍ୟାତନାମା ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚ ପାଇଁ। ଆସନ୍ତୁ ଆମେ ସମସ୍ତେ ମିଶି କିଛି ମେଧାବୀ ଓ ଜିଜ୍ଞାସୁ ପିଲା ଖୋଜିବା ଆମ ନିଜ ଭବିଷ୍ୟତ ଗଢ଼ିବା ପାଇଁ। ଜୟ ହିନ୍ଦ।